ଗ୍ରୀନ୍ ଚିଲି ସସ୍ ବା ଗ୍ରୀନ୍ ଚିଲି ଚଟନି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ ସ୍ୱାଦରେ। ଆପଣ ଏ ଚଟନି ଥରେ ଯଦି ବନେଇବେ, ଆପଣ ଗୋଟେ ମନ୍ଥ ପାଇଁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ କିମ୍ବା ଗୋଟେ ମନ୍ଥରୁ ଅଧିକ ବି ଆପଣ ଏଇଟା ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କର କିଛି ବି ଏଇଟା ଖରାପ ହେବନି। ଆଉ ଥରେ ବନେଇଲା ପରେ ଆପଣ ମୋତେ କହିବେ କି ଆପଣ ବାହାରୁ ଚିଲି ସସ୍ ଯେଉଁ କିଣୁଛନ୍ତି, ସେଇଟା ଆଉ ଜମା କିଣିବେନି। ଏଇଟା ଯେଉଁ ଷ୍ଟ୍ରିଟ୍ ଫୁଡ଼୍ରେ ଯେଉଁ ଚିଲି ସସ୍ ଦିଆଯାଏ, ପୁରା ସେମିତିକା ହିଁ ଟେଷ୍ଟ ଆସିବ। ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି, ସେମାନେ ଜାଣିଥିବେ ଗିର୍ଜା ରେଷ୍ଟୁରାଣ୍ଟ ଆଉ ଗୋଟେ ବିହାରୀ ଦୋକାନ ଅଛି, ଷ୍ଟ୍ରିଟ୍ ଫୁଡ଼୍ ଦୋକାନ। ତ ସେମାନେ ଏହି ଚିଲି ଚଟନି ବନାଉଛନ୍ତି। ଆଉ ଆପଣ ଏହି ରେସିପି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣ ସେମ୍ ଟୁ ସେମ୍ ଏହି ଟେଷ୍ଟ ପାଇବେ। ଏଇଟା ପୁରା ଓଲ୍ଡ ଷ୍ଟାଇଲ୍ରେ ମୁଁ ବନେଇଛି, କିନ୍ତୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଚିକେନ୍ ପକୋଡ଼ା କିମ୍ବା ଆଳୁଚପ୍, ସିଙ୍ଗଡ଼ା, କେଉଁଥିରେ ବି ଆପଣ ଖାଇପାରିବେ କିମ୍ବା ଫ୍ରାଇଡ଼୍ ରାଇସ୍, ଯେଉଁ ଇଣ୍ଡୋ ଚାଇନିଜ୍ ଆଇଟମ୍ସ ଯାକ ଅଛି, ସେଥିରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ଆପଣଙ୍କୁ ବାହାରୁ ଚିଲି ସସ୍ କିଣିବାକୁ ଜମା ଦରକାର ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା କେମିତି ଗ୍ରୀନ୍ ଚିଲି ସସ୍ ବା ଗ୍ରୀନ୍ ଚିଲି ଚଟନି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ ସ୍ୱାଦରେ ବନେଇବା। ଏଠି ସବୁ ମୁଁ ଇନଗ୍ରେଡ଼ିଏଣ୍ଟ ସବୁ ପ୍ରସ୍ତୁତ କରିଦେଇଛି ଆମ ଚିଲି ଚଟନି ପାଇଁ। ଆମକୁ ଚିଲି ଚଟନି ପାଇଁ ରସୁଣ ଦରକାର, ଅଦା ଦରକାର, ଦେଶୀ ଘିଅ ଆଉ ଚିଲି ଦରକାର। ମୋର ଏ ଚିଲିଟା ବହୁତ ରାଗ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ନେଇଛି। ତ ଆପଣଙ୍କର ଯଦି ଚିଲି ଯଦି ବେଶୀ ରାଗ ନଥିବ, ତା ଅନୁସାରେ ଆପଣ ଟିକେ ଅଧିକ ମାତ୍ରାରେ ନେଇପାରିବେ। ଆପଣ ମନେ ରଖିଥିବେ, ଚିଲି ଚଟନି ପାଇଁ ଟିକେ ରସୁଣର ମାତ୍ରା ଅଦାର ମାତ୍ରାରୁ ଟିକେ ଅଧିକ ହେଲେ ଭଲ ଲାଗିବ। ଆପଣ ଦେଖୁଥିବେ, ଏବେ ମୋର ତାୱାଟା ଗରମ ହେଇକି ଆସିଲାଣି। ମୁଁ ସେଥିରେ ଘିଅ ପକାଇ ଦେଇଛି। ଘିଅଟା ଟିକେ ଗରମ ହେଇକି ଆସିଲା ପରେ ଫାର୍ଷ୍ଟ ଅଦାଟା ପକାଇବି। ଅଦାଟାକୁ ଭଲ ଭାବରେ ଭାଜିଦେବେ। ଟିକେ ଅଦାଟା ଭାଜି ହେଇକି ଆସିଲା ବେଳେ ଆପଣ ଗ୍ରୀନ୍ ଚିଲିଟା ପକାଇଦେବେ ଆଉ ଗ୍ରୀନ୍ ଚିଲିଟାକୁ ବି ଭଲ ଭାବରେ ଭାଜିଦେବେ। ଆଉ ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବେଶୀ ଗରମ କରିକି ପୋଡ଼ିବନି ଯେମିତି, ସେଇଟା ଦେଖିବେ। ଆଉ ଟିକେ ହେଇ ଆସିଲା ପରେ ଆପଣ ସେଥିରେ ରସୁଣଟା ପକାଇଦେବେ। ରସୁଣଟାକୁ ଭଲ ଭାବରେ ଭାଜିଦେବେ। ତିନିଟା ଯାକୁ ମିଶେଇକି ଭଲ ଭାବରେ ଭାଜିଦେବେ। ସେଇଟା ଆପଣ ଦେଖୁଥିବେ, ଏବେ ମୋର ଚିଲିଟା ଭାଜି ହେଇକି ଆସିଲାଣି। ସେଥିପାଇଁ ମୁଁ ବାହାରକୁ କାଢ଼ିଦେଲି ସେଇଟା ଗିନାଟାରେ। ତାପରେ ଟିକେ ରହିଲା ପରେ, ଯେତେବେଳେ ରସୁଣଟା ଭଲକି ଭାଜି ହେଇଯିବ, ସେତେବେଳେ ପୁଣି ସବୁ ଯାକ ଆପଣ କାଢ଼ିଦେବେ। କାଢ଼ିକି ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲାବେଳେ ଆପଣ ସେଥିରେ ଲୁଣ ପକାଇଦେବେ ଆଉ ଟିକେ ଲେମ୍ବୁ ପକାଇଦେବେ ତା'ର ଟେଷ୍ଟ ପାଇଁ। ଆଉ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖୁଥିବେ, ଏବେ ଆମର ପୁରା ଗ୍ରାଇଣ୍ଡ ହେଇକି ଆସିଲାଣି। ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆଉ ପୁରା କେତିକି ପାଣି ଦରକାର, ଆପଣ ସେ ଅନୁସାରେ ଆପଣ ମିକ୍ସ ବି କରିପାରିବେ ଲାଷ୍ଟରେ। ଆଉ ଗୋଟେ, ଆପଣ ଯଦି ଘିଅ ଖାଉନାହାନ୍ତି କି ଘିଅ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଆପଣ ତେଲରେ ବି ଏଇଟା କରିପାରିବେ। ତ ମୋତେ ଘିଅ ଭଲ ଲାଗୁଥିଲା, ତ ମୁଁ ଘିଅଟା ପକାଇ ଦେଇଛି। ଘିଅରେ ପକାଇଲେ ତା ବାସ୍ନା, ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। କିନ୍ତୁ ତେଲରେ ବି କଲେ ସେମିତି ହିଁ ଟେଷ୍ଟ ଆସିବ। ଏଠି ଆମର ଚିଲି ଚଟନି ବା ଗ୍ରୀନ୍ ଚିଲି ସସ୍ ରେଡ଼ି ହେଇଯାଇଛି। ମୁଁ ଏଟାକୁ ଗୋଟେ କାଚର ଜାର୍ ଭିତରେ ଷ୍ଟୋର୍ କରିକି ରଖିଦେଇଛି। ଆଉ ଆପଣ ଚାହିଁଲେ ଏୟାରଟାଇଟ୍ କଣ୍ଟେନରରେ ବି ଆପଣ ରଖିପାରିବେ। ମୋର ଏଇଟା ଏୟାରଟାଇଟ୍ କଣ୍ଟେନର ନାହିଁ, ମୁଁ ନର୍ମାଲ୍ କାଚରେ ରଖିଛି। ଆଉ ଏଇଟାକୁ ଫ୍ରିଜରେ ରଖିଦେବେ। ଆପଣ ୱାନ୍ ମନ୍ଥ କିମ୍ବା ମୋର୍ ଦେନ୍ ୱାନ୍ ମନ୍ଥ ବି ୟୁଜ୍ କରିପାରିବେ। ଆପଣ ଘରେ ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।